ଓଡ଼ିଶା ପାଇଁ ଗୌରବ। ଜାତୀୟ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇ ହାତେଇଲେ ପୁରସ୍କାର। ଭୁବନେଶ୍ୱର ବକ୍ସି ଜଗବନ୍ଧୁ ଇଂରାଜୀ ମିଡିୟମ ସ୍କୁଲର ଦୁଇ ଜଣ ଛାତ୍ରୀ କଲେ କମାଲ। କୋଭିଡକୁ ଦୃଷ୍ଟିରେ ରଖି ଦୁଇ ଜଣ ଛାତ୍ରୀ ତିଆରି କରିଛନ୍ତି ଝାଳମୁକ୍ତ ବା ସ୍ୱେଟ୍ ଫ୍ରି ମାସ୍କ। ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ସିଫା ପ୍ରିଜିମ୍ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ ତ୍ରିଷା ପାତ୍ର ତିଆରି କରିଛନ୍ତି ଏଭଳି ମାସ୍କ। କରୋନା ସମୟରେ ସମସ୍ତେ ମାସ୍କ ଲଗାଇବା ଜରୁରୀ ହୋଇପଡ଼ିଥିଲା, କିନ୍ତୁ ଅନେକ ଲୋକ ମାସ୍କ ପିନ୍ଧିବାରେ ସମସ୍ୟା ଭୋଗୁଥିଲେ। ଏହାକୁ ନଜରରେ ରଖି ଏଭଳି ମାସ୍କ ତିଆରି କରିଛନ୍ତି, ଆଉ ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ବିଜ୍ଞାନ ମେଳା ପ୍ରତିଯୋଗିତାରେ କରିବେ ପ୍ରତିଦ୍ୱନ୍ଦ୍ୱୀ। ଏଥିପାଇଁ ଦୁଇଜଣ ଛାତ୍ରୀଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ସେହିପରି ବିଜେଇଏମ୍ ସ୍କୁଲର କେ ପବନ କୁମାର ନାମକ ଛାତ୍ର କୋଭିଡ-19 ଭୟାବହତା ଉପରେ ଏକ ଆର୍ଟିକିଲ୍ ଲେଖି ଜାତୀୟ ସ୍ତରରେ ଟପ୍ 9 ରାଙ୍କରେ ରହିଛନ୍ତି। ଆମେ ସ୍ୱେଟ୍ ଫ୍ରି ମାସ୍କ କରିଥିଲୁ। ଏଇଟା ଗୋଟେ ମାସ୍କ ଅଛି ଯେଉଁଟା କି ଲୋକମାନେ ଯଦି ମାସ୍କ ପିନ୍ଧନ୍ତି ତାହେଲେ ତାଙ୍କ ଫଗିନେସ୍ ହେଇଯାଏ ସ୍ପେକ୍ଟେକଲ୍ସରେ, ଆଉ ମାସ୍କ ଭିତରେ ବି ଝାଡ଼ ହୁଏ। ବଟ୍ ଆମେ ଗୋଟେ ଏମିତି ଟାଇପ୍ର ମାସ୍କ ଇନଭେଣ୍ଟ କରିଛୁ ଯାହାଦ୍ୱାରା ଫଗିନେସ୍ କି ସ୍ୱେଟ୍ ଇନସାଇଡ୍ ମାସ୍କ ଏଗୁଡ଼ା କିଛି ବି ହେବନି। ଆମ ମାସ୍କଟା ମଏଶ୍ଚର୍ ପୁରା ଆବଜର୍ଭ କରିଦିଏ, ଆଉ ବହୁତ ଇଜି ୟୁଜ୍ ହୁଏ, ବହୁତ କମ୍ଫର୍ଟେବଲ୍ ଥାଏ। ମାସ୍କ ଗୁଡ଼ା ପିନ୍ଧିଲା ବେଳକୁ କିଛି ଜଣଙ୍କୁ କମ୍ଫର୍ଟେବଲ୍ ବି ଲାଗେନି, ତ ଏଥିରେ ସମସ୍ତଙ୍କୁ କମ୍ଫର୍ଟେବଲ୍ ବି ଲାଗେ। ଆଜି ଆଜ୍ଞା ବହୁତ ଖୁସି, ଫାର୍ଷ୍ଟ ଆମକୁ ଫାଷ୍ଟ ଏଡ୍ କରାହେଲା ସ୍କୁଲ ତରଫରୁ, ପୁଣି ସ୍କୁଲକୁ ରିପ୍ରେଜେଣ୍ଟ କରିପାରୁଛୁ ବିକଜ୍ ଅଫ୍ ସାଇନ୍ସ କ୍ଲବ୍ ଇନ୍ ଆୱାର ସ୍କୁଲ, ଆଉ ପୁଣି ସାର୍ ଆସିଥିଲେ, ସେ ବଢ଼ିଆ ସ୍ପିଚ୍ ଦେଲେ ଆମକୁ ରମନ୍ ଇଫେକ୍ଟ ବିଷୟରେ, ଆଉ କେତେ ଆମ ସଂସ୍କୃତ ଅବେଦା ଏହା ଡିସ୍କଭର କରିସାରିଛି ଇଣ୍ଡିଆରେ ଅଲରେଡି, ସୋ ଫିଲିଂ ଭେରି ପ୍ରାଉଡ୍ ଅବାଉଟ୍ ଦ୍ୟାଟ। ସ୍କୁଲ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଶିକ୍ଷା ଏବଂ ଅନୁସନ୍ଧାନର ପଦାର୍ଥ ବିଜ୍ଞାନର ପ୍ରଫେସର ନଚିକେତା କେ ଶର୍ମା ଯୋଗ ଦେଇଥିଲେ। ପ୍ରଫେସର ଶର୍ମା କହିଥିଲେ ଯେଉଁ ଛାତ୍ରଛାତ୍ରୀ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ସେମାନେ ଆତ୍ମନିର୍ଭର ହେବା ଆବଶ୍ୟକ, ନିଜ ଭିତରେ ଥିବା ଗୁଣକୁ ଚିହ୍ନିବା ଦରକାର। ଛାତ୍ର ଜୀବନରେ କିଛି କରି ଦେଖାଇଲେ ହିଁ ସମାଜରେ ଉଦ୍ୟମାନ ବ୍ୟକ୍ତି ହିସାବରେ ସମସ୍ତେ ଗଣା ହୋଇପାରିବେ। ଏ ଦିଗରେ ସ୍କୁଲ ସଦସ୍ୟମାନେ ବି ବେଶ ସାହାଯ୍ୟକାରୀ ହେବା ଆବଶ୍ୟକ। ଆତ୍ମନିର୍ଭର ହେବାଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ରମଣ ତାଙ୍କର ଉଚ୍ଚଶିକ୍ଷା ପାଇଁ ଏବଂ ଗବେଷଣା ପାଇଁ ବିଦେଶକୁ ଯାଇନଥିଲେ, ଏ ଭାରତରେ ହିଁ ସବୁ କାମ କରିଥିଲେ। ଏବଂ ଆପଣ ଯଦି ବିଶ୍ୱର ବର୍ତ୍ତମାନ ପରିସ୍ଥିତି ଦେଖିବେ, ଯେଉଁ ଦେଶ ଆତ୍ମନିର୍ଭର ନୁହେଁ ତା'ର ସ୍ଥିତି ମାନେ ବିଶ୍ୱରେ ଭାରି ଭୟାନକ ପରିସ୍ଥିତି ରହିବ। ତେଣୁ ଆମେ ସବୁବେଳେ ଆମର ଶିକ୍ଷା ଦୀକ୍ଷା ବିଜ୍ଞାନ ଗବେଷଣା ଯାହା କରିବା କଥା ସେଇଟାକୁ ଆମେ ଭୁଲିଯିବା କଥା ନୁହେଁ। ତେଣୁ ଜାତୀୟ ବିଜ୍ଞାନ ଦିବସରେ ମୁଁ ପିଲାମାନଙ୍କୁ ଏହି ସମ୍ବାଦ ଦେଲି। ଆମ ପିଲାମାନେ ପ୍ରକୃତରେ ବହୁତ ଭଲ କରୁଛନ୍ତି। ବିଜୟ ଏଜୁକେସନ୍ ସୋସାଇଟି ଯିଏକି ବର୍ତ୍ତମାନ 2 ଶିକ୍ଷାନୁଷ୍ଠାନ ପରିଚାଳନା କରୁଛନ୍ତି, ଏଇ 2 ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଭଲ କରିଛନ୍ତି, ବିଜ୍ଞାନରେ ଏଇ ଯେଉଁ ଉତ୍କର୍ଷତା ଲାଭ କରିଛନ୍ତି, ଏବଂ ସାର୍ ଆଜି ଆସିକିରି ଯେଉଁ ଆଶୀର୍ବାଦ ଦେଲେ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଅନ୍ତର୍ଜାତୀୟ ସ୍ତରରେ ଆୟୋଜିତ ବିଜ୍ଞାନ ମେଳାରେ ସାମିଲ ହୋଇ ଏମାନେ ଆହୁରି ସୁନାମ ଅର୍ଜନ କରିବା ସହିତ ଦେଶ ତଥା ରାଜ୍ୟର ନାଁକୁ ଗୌରବାନ୍ୱିତ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।